ଯେଭଳି ଭାବରେ ପ୍ରଚଣ୍ଡ ଖରାରେ ଓଡ଼ିଶା ସିଝୁଛି ବୋଲି କହିପାରିବା, ଏପ୍ରିଲ ମାସ ପ୍ରଥମ ସପ୍ତାହରେ ହିଁ ଏଭଳି ଭାବରେ ଚିତ୍ର ଦେଖିବା ପାଇଁ ମିଳୁଛି। କେବଳ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କଥା ନୁହେଁ, ପୁରା ଓଡ଼ିଶାର ଚିତ୍ର ମଧ୍ୟ ଏଭଳି ଭାବରେ ରହିଛି। ସକାଳ 8:30 ସୁଦ୍ଧା ଯେମିତି ଆପଣ କହୁଥିଲେ ପୂର୍ବ ବୁଲେଟିନ୍ରେ ମଧ୍ୟ ସମାନ ଆଲୋଚନା ଆମେ କରିଛନ୍ତି ଯେ ସକାଳ 8:30 ସୁଦ୍ଧା 31.4°C କ୍ଷମା କରିବେ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି ଭୁବନେଶ୍ୱରରେ। ଏବଂ ତା ସହିତ ଆପଣ ଦେଖିବେ ଯେ ଗତକାଲିର ରିପୋର୍ଟ କହୁଛି ବୌଦ୍ଧ ମାଲକାନଗିରି ସହିତ ବିଭିନ୍ନ ସହରରେ ତାପମାତ୍ରା 42° କ୍ରସ୍ କରିଥିବା ବେଳେ ଆଉ କିଛି ସହରରେ 40° ଛୁଇଁଛି ତାପମାତ୍ରା, ଅର୍ଥାତ୍ 40, 41, 42 ଇଏ ତିନିଟି ପର୍ଯ୍ୟାୟକ୍ରମେ ଯଦି ଦେଖିବା ତାପମାତ୍ରା ବଢ଼ୁଛି 1-2° ପର୍ଯ୍ୟନ୍ତ, ଯଦି ଦେଖିବା ଅଧିକରୁ ଅଧିକ 3° ପର୍ଯ୍ୟନ୍ତ ତାପମାତ୍ରା ବଢ଼ୁଛି। ବୌଦ୍ଧ ଏବଂ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ମଧ୍ୟ ଗତକାଲି ରିପୋର୍ଟ କହୁଛି ବଢ଼ିଛି। ଏବଂ ଭୁବନେଶ୍ୱରରେ ଖାସ କରି ଯଦି ଦେଖିବେ ଆଜି ପାଗ ଯାହା ଦେଖୁଛନ୍ତି ଯେ ଟାଣ ଖରା ମଧ୍ୟ ରହିଛି, ସକାଳ 11:00 ସୁଦ୍ଧା ଘରୁ ବାହାରିବା କେଉଁଠି ନା କେଉଁଠି ଗୋଟେ ମୁସ୍କିଲ ହୋଇଗଲାଣି। ରାସ୍ତା ମଧ୍ୟ ଆପଣ ଦେଖିବେ ଖାଁ ଖାଁ ବର୍ତ୍ତମାନ ହୋଇଗଲାଣି 11:00 ସୁଦ୍ଧା, ଯେହେତୁ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କୁହନ୍ତୁ ବା IMD ସୂଚନା କଥା କୁହନ୍ତୁ 11:00 ପରେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବା ପାଇଁ ମନା କରାଯାଇଛି। ତେଣୁ ସେହିଭଳି ହିସାବରେ ଯଦି ଆପଣ ଦେଖିବେ ଯେ 11:00 ସମୟରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଏବଂ ତାପମାତ୍ରା ମଧ୍ୟ ବଢ଼ି ଚାଲିଛି। ଏହିଭଳି ଭାବରେ 6 ପର୍ଯ୍ୟନ୍ତ ତାପମାତ୍ରା ସ୍ଥିର ରହିପାରେ, ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ଯାହା ରିପୋର୍ଟ ମଧ୍ୟ କହୁଛି। ଯେମିତି ଆପଣ କହୁଥିଲେ ଯେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି, ଏବଂ ତା ସହିତ ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ବର୍ତ୍ତମାନ ତାପମାତ୍ରା କେଉଁଠି ନା କେଉଁଠି ବଢ଼ୁଛି। ସକାଳ 8:00 ସୁଦ୍ଧା ଯଦି ଆପଣ ଦେଖିବେ 31.4°C ଛୁଇଁଥିଲା, ଏବଂ ତା ସହିତ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ପ୍ରତିଦିନ ଦିନ 2:00-2:30 ସମୟ ଭିତରେ ଯେତେବେଳେ ରେକର୍ଡ ଆସୁଛି ସେତେବେଳେ ପାଖାପାଖି 40° ଛୁଉଁଛି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ବିଶେଷ ପାଣିପାଗରେ ପରିବର୍ତ୍ତନ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଏବଂ ଯେମିତି କହୁଥିଲି ମାଲକାନଗିରି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା ଗତକାଲି 42° ଛୁଇଁଛି, ଏବଂ ଅସହ୍ୟ ଗୁଳୁଗୁଳି ସହିତ ଗରମ ମଧ୍ୟ ବେଶ ଅନୁଭୂତ ହେବା ପାଇଁ ଲାଗିଛି। ଆହୁରି ଗୋଟେ ମାସ ରହିଛି, କାଳବୈଶାଖୀର ପ୍ରଭାବ ହୁଏତ ଆସନ୍ତାକାଲି କିଛି କିଛି ଜାଗାରେ ଦେଖାଯାଇପାରେ, ତାହା ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସ୍ମୃତିଲଗ୍ନା। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି ଭୁବନେଶ୍ୱରରେ ତାପମାତ୍ରା 31.4, ସେହିଭଳି ଭାବରେ ବିଭିନ୍ନ ସହରରେ ମଧ୍ୟ ରହିଛି, ଚାନ୍ଦବାଲିରେ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଅସହ୍ୟ ଗୁଳୁଗୁଳି ସହିତ ଟାଣ ଖରା ମଧ୍ୟ ପରିଲକ୍ଷିତ ହେଲାଣି, ଏବଂ ତା ସହିତ କାଳବୈଶାଖୀ ସହିତ ଅସହ୍ୟ ଗୁଳୁଗୁଳି, ଟାଣ ଖରା ଏବଂ କାଳବୈଶାଖୀର ମଧ୍ୟ ସମ୍ଭାବନା ରହୁଛି। ତେଣୁ ରାଜ୍ୟବାସୀଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଉଛି, ଯେହେତୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଅତି କାମ ନଥିଲେ ଦ୍ୱିପହର ସମୟରେ ଘରୁ ବାହାରିବା ପାଇଁ ମନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।